ବେଶୀ ଜଳୁଛି କେତେଟା ବେଳେ ସାର୍ କେଉଁଠି ଆମେ ଘଣ୍ଟେ ବେଳେ କେମିତି ମଶା ଗରମ ଉପରେ ମଶା ନାହିଁ ଉପରେ ମଶା ନାହିଁ ପବନ ମିଶାବା ଅଳ୍ପ କୁନ୍ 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 ବାଜିବ ଏଇ ତ ଭିତରେ ପବନ ନାହିଁ ନାହିଁ ସକାଳ ପାଇଲା ବେଳକୁ ନାହିଁ କି ବଢ଼ିଆ ଥଣ୍ଡା ଲାଗୁଛି ସକାଳ ପାଇଲା ଶୋଖିବାକୁ ସେଠି ବଡ଼ ଡେଞ୍ଜର ସେଟା ଯଦି ଭାଙ୍ଗି ଗଲା ବୋଲେ ଥୋଡ଼େ ଘୁଷାଡ଼ି ହେଇପାରିବ ଏ ବଣିଜା ଏମିତି ମଡ଼ିବାଟା ଗୋଟେ ଆଣ ନନ୍ଦପୁର ଗଲେ ବଦମାସ ପୁଣି କେବେ ଚାଲିବ ତାକୁ ଥିଲେ ରାତ୍ରେ ଗୋଟେ 300-400 ଥିଲେ ଏବେ ଯେ କୋଉଠି ବୋଲି ସେ ଯାଇକି ଧରି କିଏ ଯିବେ କିଏ ଜାଣ କି ତାରୁଣ ସେ ନିନି ଗୋଟେ ସବୁ ଲୋକ ମୋଟା ଖାଅ ସେ ନିନି ଗୁଆ ଯା ହଁ।